ନମସ୍କାର ଦର୍ଶକ ବନ୍ଧୁ, ସାଇ ଫୋକସକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଆଜି ସାଇ ଫୋକସରେ ଫୋକସ ରହିଛି ଅଁଳା ଉପରେ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଅଁଳା ଗଛ ଲଗାଇଥିବା ବ୍ୟକ୍ତି ଉପରେ ଭଗବାନଙ୍କର କୃପା ଦୃଷ୍ଟି ରହିଥାଏ ଓ ଅଁଳା ଗଛ ଲଗାଇଲେ ରାଜସୂୟ ଯଜ୍ଞର ଫଳ ମିଳେ। ହେଲେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଅଁଳା ଉପକାରିତା ବିଷୟରେ କିଛି ଜଣାଇବାକୁ ଯାଉଛି, ଯାହାକି ଆପଣ ନିଜ ବ୍ୟକ୍ତିଗତ ଜୀବନରେ ବ୍ୟବହାର କରି ତାର ଲାଭ ପାଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଅଁଳାର ଉପକାରିତା ବିଷୟରେ ଜାଣିବା। ହେଲେ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ସାଇ ଫୋକସ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ। ବେଲ୍ ଆଇକନକୁ ବଜାଇବାକୁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଜାଣିବା ଅଁଳାର ଉପକାରିତା ବିଷୟରେ। ଦର୍ଶକ ବନ୍ଧୁ, ଅଁଳା ଗଛକୁ 21 ଦିନ ନିୟମିତ ସକାଳୁ ପାଣି ଦେଇ ସନ୍ଧ୍ୟାରେ ଧୂପ ଦୀପ ଦେଇ ପୂଜା କଲେ ଅଭିଳାଷ ପୂରଣ ହେବା ସହ ଆକସ୍ମିକ ଧନ ମିଳେ ଓ ଦାରିଦ୍ର୍ୟ ନାଶ ହୁଏ। ଦର୍ଶକ ବନ୍ଧୁ, ଶନିବାର କିମ୍ବା ରବିବାର ଦିନ ସକାଳୁ ଅଁଳା ଗଛର ଚେର ସଂଗ୍ରହ କରି ଫସଲ କିଆରିରେ ପୋତିଲେ ଭଲ ଫସଲ ହୋଇଥାଏ। ଚନ୍ଦ୍ରଗ୍ରହଣ ଦିନ ଅଁଳା ଗଛର ପୂର୍ବ ପଟର ଚେର ସଂଗ୍ରହ କରି ଏହି ଚେରକୁ ସାଙ୍ଗରେ ନେଇ ଗଲେ ସମସ୍ତ କାର୍ଯ୍ୟରେ ଯଶ ଲାଭ ମିଳିଥାଏ। ଶନିବାର ଦିନ ସକାଳୁ ସ୍ନାନ କରି ସାତଟି ଅଁଳା ପତ୍ର ଆଣି ମକଚି ପିଲାଙ୍କୁ ଶୁଙ୍ଘାଇଲେ ପିହୁଳା ରୋଗ ଭଲ ହୋଇଥାଏ। ଦର୍ଶକ ବନ୍ଧୁ, ପୁଷ୍ୟା ନକ୍ଷତ୍ରରେ ଅଁଳା ଗଛର ପୂର୍ବ ପଟରୁ ଖଣ୍ଡିଏ ଚେର ସଂଗ୍ରହ କରି ଛୋଟ ଛୋଟ କରି ତାକୁ ସ୍ତ୍ରୀ ସ୍ୱାମୀଙ୍କୁ ଖୁଆଇଲେ ଦୁହିଁଙ୍କ ମଧ୍ୟରେ ଥିବା ମନୋମାଳିନ୍ୟ ଦୂର ହୋଇ ଘରେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। କାର୍ତ୍ତିକ ଶୁକ୍ଲ ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରତିଦିନ ଗୋଟିଏ ଲେଖାଏଁ ଅଁଳା ପତ୍ର ଆଣି ଲକ୍ଷ୍ମୀଙ୍କୁ ସମର୍ପଣ କଲେ ଧନ ଲାଭ ହୋଇଥାଏ ଓ ଘରେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, ଏବେ ତ ଆପଣମାନେ ଅଁଳା ବିଷୟରେ ଜାଣିଲେ। ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ପୁଣି ଆପଣମାନଙ୍କ ପାଖକୁ ଆଗାମୀ ଅଧ୍ୟାୟରେ ଆଉ ଏକ ଭିଡ଼ିଓ ନେଇ ଆସିବି, ଯାହାର ଉପକାରିତାରେ ଆପଣ ବହୁତ ଲାଭ ପାଇପାରିବେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।